ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ଆକାଶ ସ୍ୱାଗତ କରୁଛି ଆଜିର ନ୍ୟୁ ବ୍ଲଗ୍। ତ ସାଙ୍ଗମାନେ, ଆଜି ଆମେ ବୁଲିଯିବା ପୁରୀରେ ଅବସ୍ଥିତ ରାମ ମନ୍ଦିର। ଏହି ମନ୍ଦିରଟି ଅବିକଳ ଅଯୋଧ୍ୟାରେ ଥିବା ରାମ ମନ୍ଦିର ପରି ନିର୍ମାଣ କରାଯାଇଛି। ଏହି ମନ୍ଦିରଟି ପୁରୀର ବେଳାଭୂମି ନିକଟସ୍ଥ ଲାଇଟ୍ ହାଉସ୍ ପାଖରେ ଅବସ୍ଥିତ। ଦେଖିପାରୁଥିବେ ସାଙ୍ଗମାନେ, ସନ୍ଧ୍ୟା ସମୟରେ ଏହି ମନ୍ଦିରଟିର ସୌନ୍ଦର୍ଯ୍ୟ ଦେଖିବା ପାଇଁ ଭକ୍ତମାନଙ୍କୁ ଆକର୍ଷିତ କରିଥାଏ। ତ ଚାଲନ୍ତୁ ଯିବା ମନ୍ଦିର ଭିତରେ, ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ କରିବା। ଏଇଟା ଦେଖିପାରୁଥିବେ ମନ୍ଦିରର ମୁଖ୍ୟ ଦ୍ୱାର। ହଁ ସାଙ୍ଗମାନେ, ମନ୍ଦିରକୁ ଦର୍ଶନ କରିବା ପାଇଁ ଗୋଟେ ଟିକେଟ କରିବାକୁ ପଡ଼ିଥାଏ, ଯାହାର ମୂଲ୍ୟ ମାତ୍ର 50 ଟଙ୍କା। ଏହି ମନ୍ଦିରଟି ପ୍ରାୟତଃ 3ରୁ 4 ମାସ ପାଇଁ ନିର୍ମାଣ କରାଯାଇଛି। ତ ଆପଣମାନେ ଯେବେ ବି ପୁରୀ ଆସୁଛନ୍ତି, ତ ସନ୍ଧ୍ୟା ସମୟରେ ଏହି ମନ୍ଦିରକୁ ବୁଲିବାକୁ ଆସିବେ। ଆଉ ସନ୍ଧ୍ୟା ସମୟରେ ଏହାର ସୌନ୍ଦର୍ଯ୍ୟ ଭକ୍ତମାନଙ୍କୁ ବହୁତ ଆକର୍ଷିତ କରିଥାଏ। ତ ଆପଣମାନେ ଦେଖିପାରୁଥିବେ, ଏହାର କାରୁକାର୍ଯ୍ୟ କେତେ ନିଖୁଣ ଭାବରେ କରାଯାଇଛି। ପ୍ରଭୁଙ୍କର ଦର୍ଶନ କରିସାରିଲା ପରେ ବହୁତ ଖୁସି ଲାଗିଲା ଆଉ ବହୁତ ଶାନ୍ତି ବି ଏଠି ଲାଗୁଥାଏ, କାରଣ ସମୁଦ୍ର କୂଳରେ ଅବସ୍ଥିତ ଯେହେତୁ ଥଣ୍ଡା ପବନ ସୁଲୁ ସୁଲୁ ବହୁଥାଏ। ଆଉ ତା ଭିତରେ ଏପରିକା ଦୃଶ୍ୟ ଦେଖିକି ମନ ବହୁତ ଖୁସି ହେଇଯାଇଥିଲା। ତ ଆପଣ ସାଙ୍ଗମାନେ ଯେବେ ବି ପୁରୀ ଆସୁଛନ୍ତି, ତ ନିହାତି ଭାବରେ ଥରଟିଏ ଆସି ପ୍ରଭୁଙ୍କୁ ଦର୍ଶନ କରନ୍ତୁ। ଆଉ ମନ୍ଦିରର କାରୁକାର୍ଯ୍ୟ ଦେଖିକି ଆପଣ ନିହାତି ଭାବରେ ଖୁସି ହେଇଯିବେ। କେତେ ସୁନ୍ଦର କାରୁକାର୍ଯ୍ୟରେ ଅବିକଳ ଅଯୋଧ୍ୟାରେ ଥିବା ରାମ ମନ୍ଦିର ପରି ନିର୍ମାଣ କରାଯାଇଛି। ତ ଯଦି ବି କେହି ସାଙ୍ଗମାନେ ବୁଲିବା ପାଇଁ ଆସୁଛନ୍ତି, ତ ଶୀଘ୍ର ଆସିକି ବୁଲିକି ଦେଖିକି ଯାଆନ୍ତୁ, କାରଣ ଏଇ ମନ୍ଦିରଟି 3ରୁ 4 ମାସ ପାଇଁ ନିର୍ମାଣ କରାହେଇଛି। ତ ମୋତେ ତ ଏଠି ଯେମିତି ଶାନ୍ତି ଲାଗୁଥିଲା, ମୋତେ ଛାଡ଼ିକି ଆସିବା ପାଇଁ ଇଚ୍ଛା ହେଉନଥିଲା। ତ ସାଙ୍ଗମାନେ, ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, କମେଣ୍ଟରେ ଜୟ ଶ୍ରୀରାମ ଲେଖିଦେବେ। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଡେରି କାହିଁ କରୁଛନ୍ତି ସାଙ୍ଗମାନେ? ଜଲ୍ଦି ଜଲ୍ଦି ଯାଆନ୍ତୁ, ସବସ୍କ୍ରାଇବ୍ ବଟନ୍ ଟିକି ଦବାଇ ଦିଅନ୍ତୁ ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆଜିର ବ୍ଲଗ୍ଟିରେ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଜିର ବ୍ଲଗ୍ଟି ଏଇଠି ଶେଷ କରିବା। ଜୟ ଶ୍ରୀରାମ।